ବ୍ରହ୍ମାଣ୍ଡରେ ସମସ୍ତ ଶକ୍ତି ଆମର ଅଟେ। ଆମେ ଆଖି ଆଗରେ ହାତ ରଖି କହୁଛୁ ଯେ ଅନ୍ଧକାର ଅଛି। ଯିଏ ତୁମକୁ ସାହାଯ୍ୟ କରିଛି ତାଙ୍କୁ ଭୁଲନ୍ତୁ ନାହିଁ। ଯିଏ ତୁମକୁ ବିଶ୍ୱାସ କରିଛି ଅସ୍ତିତ୍ୱର ସମ୍ପୂର୍ଣ୍ଣ ରହସ୍ୟ ହେଉଛି ଭୟମୁକ୍ତ ରହିବା। ତୁମର କ'ଣ ହେବ କେବେ ଭୟ କର ନାହିଁ। କାହା ଉପରେ ନିର୍ଭର କର ନାହିଁ। ଯେଉଁକ୍ଷଣି ତୁମେ ସମସ୍ତ ସାହାଯ୍ୟକୁ ପ୍ରତ୍ୟାଖ୍ୟାନ କରିବ ତୁମେ ମୁକ୍ତ ହେବ। ସମସ୍ତ ଶକ୍ତି ତୁମ ଭିତରେ ଅଛି। ତୁମେ ସବୁ କିଛି କରିପାରିବ। କାହାକୁ ନିନ୍ଦା କର ନାହିଁ। ଯଦି ତୁମେ ଏକ ସାହାଯ୍ୟକାରୀ ହାତ ବଢ଼ାଇ ପାରିବ ତାହା କର। ଯଦି ତୁମେ ପାରିବ ନାହିଁ ତୁମର ହାତ ବନ୍ଦ କର। ଭାଇମାନଙ୍କୁ ଆଶୀର୍ବାଦ ଦିଅ ଏବଂ ସେମାନଙ୍କୁ ନିଜ ପଥରେ